ମୋହନ ମାଝୀଙ୍କ ମହାନତା ନିଜ ଘରେ କ୍ୟାମ୍ପ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ କଲେ ସିଏମ୍ କେନ୍ଦୁଝର ସହରସ୍ଥିତ ମଣ୍ଡୁଆ ବାସଭବନଠାରେ ନୂଆ ଭାବେ ନିର୍ମିତ କ୍ୟାମ୍ପ ଅଭିଯୋଗ ପ୍ରକୋଷ୍ଠକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପାଞ୍ଚ ଜଣ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ସହିତ ତ୍ୱରିତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ପ୍ରକୋଷ୍ଠ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକାରୀ ହେବ। ଏହା ସହିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପରେ ଯେଉଁ ବ୍ୟକ୍ତିମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅନୁଭବ କରିବେ ସେମାନେ ଏହି କ୍ୟାମ୍ପ ଅଭିଯୋଗ ପ୍ରକୋଷ୍ଠରେ ନିଶ୍ଚିତ ଭାବେ ଅଭିଯୋଗ କରିପାରିବେ ବୋଲି ଆଶ୍ୱାସନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସାଧାରଣ ପ୍ରଶାସନ ତରଫରୁ କିଛି ଅଧିକାରୀ ନିଯୁକ୍ତି ହେଲା ପରେ ଏହାକୁ କାର୍ଯ୍ୟକାରୀ ରେଗୁଲାର କରାଇବେ। ଜିଲ୍ଲା ପ୍ରଶାସନ ସହିତ ରାଜ୍ୟର ଯେକୌଣସି ଜାଗାରେ ଯେଉଁ ସମସ୍ୟା ଗୁଡ଼ିକ ଆସିବ ଏଠି ମଧ୍ୟ ଗ୍ରହଣ କରାଯିବ ଏବଂ ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାର ସମାଧାନ ହୋଇପାରିବ ତା ଉପରେ ଆମର ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏଇ ଯେଉଁ କ୍ୟାମ୍ପ ଅଫିସ୍ କରାଯାଇଛି ବା କ୍ୟାମ୍ପ କାର୍ଯ୍ୟାଳୟ କରାଯାଇଛି ତାହା ଲୋକଙ୍କୁ ପୂର୍ଣ୍ଣ ମାତ୍ରାରେ ସେବା ଯୋଗାଇଦେବ ସେଥିପାଇଁ ଆଜି ତା'ର ଶୁଭାରମ୍ଭ କରାଗଲା। କଥା ହେଉଛି ଲୋକଙ୍କୁ ସେବା ଦେବାରେ ଇଏ ବହୁତ ବଡ଼ ଗୋଟିଏ ଇଚ୍ଛାଶକ୍ତି ସହିତ ଆନ୍ତରିକତା ଦେଖାଇବା। ମୁଁ ଯେହେତୁ ଏଇ ଜାଗାରେ ଏହାକୁ କରାଗଲା ଏଥିପାଇଁ ଯେ ଏଠି ମୁଁ ସବୁବେଳେ ରହିପାରିବି ନାହିଁ, ଯେତେବେଳେ ଆସିଲେ ଗ୍ରିଭାନ୍ସ ସହିତ ମୁଁ ଆସିବି, ଏଣୁକରି ଲୋକଙ୍କର ଗୋଟେ ନିରନ୍ତର ଭାବରେ ଏଇଟା ଗୋଟେ ରୁଟ୍ ଫ୍ରଣ୍ଟରେ ଅଛି ଏବଂ ଏଇ ଯେଉଁ ଜାଗା ଥିଲା ଏହାକୁ ସରକାର ବର୍ତ୍ତମାନ ଡିପାର୍ଟମେଣ୍ଟ ନେଇଗଲା ଏବଂ ସେ ତାଙ୍କର ଅଫିସ୍ କାର୍ଯ୍ୟାଳୟ ଚଲାଇବେ। ସେ ଡିପାର୍ଟମେଣ୍ଟର ବି ହେଡ଼୍ ମଧ୍ୟ ମୁଁ, ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ, ମୋର ଏଇଟା ଘର ମଧ୍ୟ ମୋର, ଏଣୁ ନିଶ୍ଚିତ ଭାବରେ ଏଥିରେ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବାରେ ଏଇଟା ଗୋଟେ ବହୁତ ସହଜ ସୁବିଧା ଏବଂ ଲୋକଙ୍କୁ ନ୍ୟାୟ ଦେବାରେ ଏହା ମାନେ ତ୍ୱରିତ ନ୍ୟାୟ ଦେବାରେ ଇଏ ଗୋଟେ ବଡ଼ ଭୂମିକା ନେବ। ଆଉ ସେଇଥିପାଇଁ ଆଜି ଏ କେନ୍ଦୁଝର ଜିଲ୍ଲାରେ ଏଇଟା ଓଡ଼ିଶାର ପ୍ରଥମ ଥର କରି ଏ କେନ୍ଦୁଝର ଜିଲ୍ଲାର ଏଇଠି ମୋ ବାସଭବନରେ ଅର୍ଥାତ୍ ଏହାକୁ ସାଧାରଣ ପ୍ରଶାସନ ତରଫରୁ ଏକ କ୍ୟାମ୍ପ ଅଫିସ୍ ବା କାର୍ଯ୍ୟାଳୟ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।